ଓମ୍ ଶ୍ରୀ ସାଇରାମ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ଚନ୍ଦ୍ରଗ୍ରହଣ କେବେ ଓ କେଉଁ ସମୟରେ ହେବ। ଜାଣନ୍ତୁ ମେଷ ରାଶିଠାରୁ ମୀନ ରାଶି ବିଷୟରେ। ଚନ୍ଦ୍ରଗ୍ରହଣ 7/9/2025ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣକୁ ଜ୍ୟୋତିଷ ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ବିବେଚନା କରାଯାଏ। ଏହି ଗ୍ରହଣ ବିଭିନ୍ନ ରାଶି ଉପରେ ଗଭୀର ପ୍ରଭାବ ପକାଇପାରେ, ଯଥା କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଓ ଆର୍ଥିକ ଦିଗକୁ ପ୍ରଭାବିତ କରିପାରେ। ଚନ୍ଦ୍ରଗ୍ରହଣ କେବେ ଏବଂ କେଉଁ ସମୟରେ ହେବ? ପଞ୍ଚାଙ୍ଗ ଅନୁସାରେ 7 ସେପ୍ଟେମ୍ବର 2025 ରବିବାର ଦିନ ହେବ। ଚନ୍ଦ୍ରଗ୍ରହଣ ରାତ୍ରି 9 ଘଣ୍ଟା 57 ମିନିଟ୍ 22 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହେବା ସହ ମଧ୍ୟରାତ୍ରି 1 ଘଣ୍ଟା 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ 3.5 ଘଣ୍ଟା ପରେ ଗ୍ରହଣ ସର୍ବମୋକ୍ଷ ହେବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ କୁମ୍ଭ ରାଶିରେ ହେବ, ଯାହା ଶନିଦେବଙ୍କ ରାଶି। ଏହି ଚନ୍ଦ୍ରଗ୍ରହଣ ଦ୍ୱାରା କିଛି ରାଶିର ଲୋକଙ୍କର ସମସ୍ୟା ବଢ଼ିପାରେ। ଆସନ୍ତୁ ମେଷ ରାଶିଠାରୁ ମୀନ ରାଶି ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର କ୍ୟାରିୟର ଓ ବ୍ୟବସାୟରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ହଠାତ୍ ଆର୍ଥିକ ଲାଭର ସମ୍ଭାବନା ରହିବ, କିନ୍ତୁ ନିଜ ସ୍ୱାସ୍ଥ୍ୟ ଯତ୍ନ ନେବାକୁ ପଡ଼ିବ। ଓମ୍ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କର ମିଶ୍ରିତ ଫଳାଫଳ ମିଳିବ। ବୃଷ ରାଶିର ବ୍ୟକ୍ତିମାନେ ଓମ୍ ଶ୍ରୀମ୍ ମହାଲକ୍ଷ୍ମୀ ନମଃ ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କର ଶୁଭ ହେବ। ଅଟକି ଯାଇଥିବା ଟଙ୍କା ଫେରସ୍ତ ପାଇବେ। ମିଥୁନ ରାଶି ବ୍ୟକ୍ତିମାନେ ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଚନ୍ଦ୍ରଗ୍ରହଣ ଟିକେ ପ୍ରତିକୂଳ ହେବାକୁ ଯାଉଛି। ଏହା ସେମାନଙ୍କ ମନକୁ ପ୍ରଭାବିତ କରିବ। କର୍କଟ ରାଶିର ବ୍ୟକ୍ତିମାନେ ଓମ୍ ଗମ୍ ଗଣପତୟେ ନମଃ ଜପ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କର କ୍ୟାରିୟର ଓ ବ୍ୟବସାୟ ପାଇଁ ଚନ୍ଦ୍ରଗ୍ରହଣ ଶୁଭ ସାବ୍ୟସ୍ତ ହେବ। ସିଂହ ରାଶିର ବ୍ୟକ୍ତିମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଶତ୍ରୁମାନଙ୍କ ଉପରେ ବିଜୟ ଓ କର୍ମକ୍ଷେତ୍ରରେ ସଫଳ ହେବ। କନ୍ୟା ରାଶିର ବ୍ୟକ୍ତିମାନେ ଓମ୍ ହନୁମତେ ନମଃ ଜପ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଯେକୌଣସି ପ୍ରକାରର ବିବାଦରୁ ଦୂରେଇ ରହିବା ଉଚିତ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଓମ୍ କ୍ଲିମ୍ କୃଷ୍ଣାୟ ନମଃ ଜପ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ବାହନ ଯାତ୍ରାରେ ସଫଳ ହେବେ। ପାରିବାରିକ ଜୀବନ ସୁଖମୟ ହେବ। ବିଛା ରାଶିର ବ୍ୟକ୍ତିମାନେ ଓମ୍ ନମ ନାରାୟଣ ଜପ କରନ୍ତୁ। ଧନୁ ରାଶି। ଧନୁ ରାଶିର ଲୋକମାନେ କ୍ୟାରିୟର, ବ୍ୟବସାୟ ଓ ବାଣିଜ୍ୟରେ ସଫଳ ହେବେ ଓ ସେମାନଙ୍କ ଭାଗ୍ୟର ସମର୍ଥନ ମିଳିବ। ଧନୁ ରାଶିର ବ୍ୟକ୍ତିମାନେ ଓମ୍ ସରସ୍ୱତୀ ନମ ଜପ କରନ୍ତୁ। ମକର ରାଶି। ମକର ରାଶିର ଲୋକମାନେ ଟଙ୍କା ମାମଲାରେ ସତର୍କ ରୁହନ୍ତୁ। ଏହି ଜାତକର ବ୍ୟକ୍ତିମାନେ ଟଙ୍କା ଖର୍ଚ୍ଚ ବୃଦ୍ଧି ହୋଇପାରେ। ମକର ରାଶି ବ୍ୟକ୍ତିମାନେ ଓମ୍ ନମ ଶିବାୟ ନମ ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନେ ଚନ୍ଦ୍ରଗ୍ରହଣ ଯୋଗୁଁ ବ୍ୟକ୍ତିତ୍ୱ ଏବଂ ମାନସିକ ସନ୍ତୁଳନକୁ ପ୍ରଭାବିତ କରିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଓମ୍ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆର୍ଥିକ ମାମଲାରେ ସତର୍କ ରୁହନ୍ତୁ ଓ ଟଙ୍କା ଖର୍ଚ୍ଚ ପ୍ରତି ସତର୍କ ରୁହନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଓମ୍ ନାରାୟଣ ନମଃ ଜପ କରନ୍ତୁ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।